ଏବେ ଦେଖନ୍ତୁ, ଆମର କଟଲେଟ୍ ସବୁ ଛାଣି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଘରକୁ ଜଳଖିଆ ଖାଇବା ପାଇଁ ଆଉ କୁଣିଆ କିଏ ଆସିଲେ ଦେବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ବାହାର ପଟୁ କେତେ କ୍ରିସ୍ପି ଆପଣମାନେ ଦେଖିପାରୁଥିବେ। ଭାଙ୍ଗିକି ଦେଖାଉଛି, ଭିତରୁ କେତେ ସଫ୍ଟ ଆଉ ଜୁସି। ନମସ୍କାର ଫ୍ରେଣ୍ଡସ୍, କୁକିଂ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ କଟଲେଟ୍। ଭେଜ୍ କଟଲେଟ୍ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ପତ୍ରକୋବିରୁ 4 ଭାଗରୁ ଭାଗେ, 2ଟା ବିଟ୍ ଛୋଟ ଛୋଟ କରି କାଟିକି ନେଇଛି, 2ଟା ଗାଜର ଛୋଟ ଛୋଟ କାଟିକି ନେଇଛି, 150 ଗ୍ରାମର ବିନ୍ସ ବି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍ କାଟିକି ନେଇଛି। ମସଲା ପାଇଁ 7 8 କୋଲା ରସୁଣ, 2 ଇଞ୍ଚର ଅଦା, 7 8ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ବି କାଟିକି ନେଇଛି। ଆପଣମାନେ ପରିବାର ପରିମାଣ କମ୍ ବା ଅଧିକା କରିପାରିବେ, ଆପଣମାନଙ୍କୁ ଯେତିକି ଦରକାର ସେତିକି କରିପାରିବେ। ଆଉ ବାଇଣ୍ଡିଂ ପାଇଁ 5ରୁ 6ଟା ଆଳୁ ସିଝେଇକି ଏମିତି ଚକଟିକି ନେଇଛି। ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟିକି ଛୋଟ ଛୋଟ କରିକି ରଖିଛି ଅଳ୍ପ। ଭେଜ୍ କଟଲେଟ୍ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଛୋଟ 4 ଚାମଚ ରିଫାଇନ୍ ଅଏଲ୍ ଦେଲି। ଅଏଲ୍ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଲି, ଗୋଟା ଜିରା। ଜିରା ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଲି। ପିଆଜକୁ ଟିକେ ଭାଜିଦେବା, ଆମର ଯେମିତି ଏଇଟା ଟିକେ ଭାଜି ହେଇଯିବ, ଟ୍ରାନ୍ସପାରେଣ୍ଟ ହେଇଯିବ। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଯାଇଥିଲା। ସେଥିରେ ମୁଁ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଏଥିରେ ଦେଇଦେଲି। ଆକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଆର ର ସ୍ମେଲ୍ ଚାଲିଯିବ। ଏବେ ଦେଖନ୍ତୁ, ଆମର ଏସବୁ ମସଲାର ର ସ୍ମେଲ୍ ଚାଲିଯାଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଲି। ଏସବୁକୁ ପକାଇକି ଟିକେ ଭାଜି ନେଲି ଭଲ ଭାବରେ। ଆଉ କାଟିକି ରଖିଥିବା ସବୁତକ ପରିବା ଦେଇକି ମିଶାଇ ନେଉଛି ମସଲା ସାଙ୍ଗରେ। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେଲି। ଏସବୁକୁ ଟିକେ ମସଲା ଆଉ ପରିବାକୁ ଟିକେ ଭଲ ଭାବରେ କଷି ନେବା। ଆଉ ପରିବାଟା ଆମର ଟିକେ ସିଝିବା ପାଇଁ ଆକୁ ଆମେ ଏବେ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ଆମର ଏଇଟା ପରିବାଟା ଟିକେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇବାର 5 ମିନିଟ୍ ହେଇଥିଲା, ମୁଁ ଚେକ୍ କଲି, ପରିବା ଟିକେ ସିଝି ଯାଇଛି। ଏଥିରେ କାଟିକି ରଖିଥିବା କାଜୁ କିସମିସ୍ ଦେଲି। ଆପଣମାନେ ବାଦାମ ଆଉ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ 8 10ଟା କାଜୁକୁ ଛୋଟ ଛୋଟ କରି କାଟିକି ଦେଇଛି, 10 12ଟା ଖିସମିସ୍କି ବି କାଟିକି ଦେଲି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ଦେଇକି ଭଲ ଭାବରେ ମସଲାକୁ ସହିତ ଆକୁ କଷି ନେଲି। ଏବେ ଆମର ମସଲାଟା ରେଡ଼ି ହେଇଯାଇଥିଲା। ଏଥିରେ ମୁଁ 1 ଚାମଚ ଚିନି ଦେଲି। ଭେଜ୍ କଟଲେଟ୍ଟା ଟିକେ ଖାଇବାକୁ ମିଠା ଲାଗେ, ସେଥିପାଇଁ ଆପଣମାନଙ୍କୁ ଅଧିକା ମିଠା ଲାଗିଲେ ଆପଣମାନେ ଅଧିକା ଦେଇପାରିବେ। 1 ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇକି ଭଲ ଭାବରେ ମିଶାଇ ଦେଲି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ିଦେବା। କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ମସଲା ଥଣ୍ଡା ହେବା ଭିତରେ ଆମେ ଗୋଟେ ବାଇଣ୍ଡିଂ ବନେଇବା, ଯେମିତି ଏଇଟା ଆମର ତେଲରେ ପକାଇଲେ ଖୋଲିବନି ଆଉ କ୍ରିସ୍ପି ରହିବ। ସେଥିପାଇଁ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଗୋଳେଇଦେବା, ଯେମିତି ଏଥିରେ ବିଣ୍ଡା ରହିବନି। ଏଇଭଳି ଭାବରେ ଆଣ ପ୍ରସ୍ତୁତ କରିକି ରଖିବା। ଏବେ ଆମେ ବନେଇଥିବା ମସଲା ଥଣ୍ଡା ହେଇଯାଇଥିଲା। ମୁଁ ସେଥିରୁ ଏଇଭଳି ଭାବରେ ଓଭାଲ୍ ସାଇଜ୍ର, ଅଣ୍ଡାକାର ଟାଇପ୍ର ଦେଖନ୍ତୁ ଭେଜ୍ କଟଲେଟ୍ ବନେଇକି ରଖୁଛି। ମୁଁ ସବୁତକ ଏଇଭଳି ଭାବରେ ବନେଇ ନେଲି ଦେଖନ୍ତୁ। ଏବେ ଆମେ ଆକୁ କୋଟିଂ ଦେବା। ପ୍ରଥମେ ଆମେ କ'ଣ କରିବା, ଯେଉଁ ରଖିଛେ ସ୍ଲରି, ସେଥିରେ ବୁଡ଼େଇକି ଆକୁ ଆମେ ସିମେଇ ଦେଇକି ଛାଣିବା। ଆପଣମାନେ ସିମେଇ ନଦେଲେ ସୁଜିକୁ ମଧ୍ୟ ଟିକେ ଭାଜିକି ଏମିତି କୋଟ୍ କରିକି ଉପରେ କରିବେ, ସେଇଟା ଯେମିତି ମାର୍କେଟରେ ମିଳୁଛି ସେମିତି ଲାଗିବ। ଦେଖନ୍ତୁ, ମୁଁ ସବୁତକ କଟଲେଟ୍କୁ ଏଇଭଳି ଭାବରେ ମୁଁ ସିମେଇ ଗୋଳେଇକି ରଖିଲି। ଆଉ ତାପରେ 10 ମିନିଟ୍ ପରେ ଆକୁ ତେଲ ଗରମ ହୋଇଯାଇଥିଲା କଡ଼େଇରେ, ମୁଁ ଆକୁ ଦେଇଦେଲି ଛାଣି ହେବା ପାଇଁ। ଏପଟ ସେପଟ କରିକି ମୁଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆମର ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଆକୁ କଡ଼େଇରୁ କାଢ଼ିଦେବି। ଆମର ଏବେ ରେଡ଼ି ହେଇଯିବ ଭେଜ୍ କଟଲେଟ୍। ଘରେ ଥିବା କିଛି ସାମାନକୁ ନେଇକି ଆପଣ ଏମିତି ବନେଇ ଖାଆନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।